ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ତ ସକାଳ ସକାଳୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସକାଳ ସକାଳ ମାନେ ଭୋର 5ଟାରୁ ଲିଜା ମୋତେ ଡାକିକି ଉଠି ସାରିଲେଣି, କାହିଁକି ନା ଆଜି ହେଲା ସୋମବାର। ଯେହେତୁ ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରୁ, ତ ଲିଜା ପାଳିବେ 16 ସୋମବାର, ତ ତାଙ୍କ ସହିତ ମୁଁ ବି ଟିକେ ପାଳି ଦେଉଛି 16 ସୋମବାର। ଆଉ ସେଥିପାଇଁ ଆଜି ପୁରା ଗାଧୋଇ ସକାଳୁ ପୁରା ରେଡ଼ି ହେଇସାରିଲୁଣି। ଆଉ ଲିଜା ସେପଟେ ଫାର୍ଷ୍ଟ କାମ ସବୁ ସାରିକି ଠାକୁର ପୂଜାରେ ଏବେ ଲାଗି ଯାଇଛନ୍ତି, ଆଉ ମୋତେ ବି ଯେହେତୁ ଜଲ୍ଦି ଜଲ୍ଦି ଉଠେଇ ଦେଇଛନ୍ତି, ତ ମୁଁ ଗାଧୋଇକି ଏକଦମ ପୁରା ଦେଖନ୍ତୁ ଫିଟ୍ ହେଇଛି, ରେଡ଼ି ପୁରା ମନ୍ଦିର ଯିବା ପାଇଁ। ତ ଲିଜାଙ୍କର ପୂଜା ସରିଲେ ତ ସବୁ ଭୋଗ ସବୁ ରେଡ଼ି କରିଦେଇଛନ୍ତି, ତ ଖାଲି ଆମେ ଦୁଇ ଜଣ ଯିବୁ ମନ୍ଦିର, ତାପରେ ପୂଜା କରିକି ଆସିବୁ। ତ ବାପା ସେପଟେ ଆମର ନଡ଼ିଆ ଚଢ଼ଉଛନ୍ତି, ଆଉ ବୋଉ ବି କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ନଡ଼ିଆ ଛଡ଼େଇ ସାରିଲେନି? କେତେ ଜଲ୍ଦି ଛଡ଼େଇ ଦେଲ? ଦିଅ ବାପା ଏପଟେ ଆମ ନଡ଼ିଆ ଛଡ଼େଇ ସାରିଲେଣି, ଧୋଇଦେବା। ବହୁତ ସକାଳୁ ସକାଳୁ ଏତିକି ଘାସ ଉପାଡ଼ି ସାରିଲୁଣି? ଏ ବୋଉ ଏପଟେ ଦେଖନ୍ତୁ ସକାଳୁ ସକାଳୁ କେତେ ଘାସ ଉପାଡ଼ିକି, ତ ବସ୍ତା ଆଣିକି ଅଖା ବୁରା ଆଣିକି ତ ସବୁ ଘାସକୁ ନାଇଲେଣି। କାହାକୁ ଦେବୁ? ହଁ ଦେଇଦେ, ଗାଈ ଖାଇଦେବେ। ତ ପୁରା ବାଇଗଣ ଗଛ ଦେଖନ୍ତୁ ପୁରା ସଫା ହେଇଯାଇଛି, ଏପଟେ ଆହୁରି ଗୋଟେ ଅଖା ବୁରା ଅଛି। କ'ଣ ଦୁଇ ବସ୍ତା ହବ ନା କ'ଣ? ସବୁ ଗୋଟେ ବସ୍ତା ହବ? ହଉ ନାଇଦେ, ସକାଳୁ ଏତେ କାମ ସାରିଲୁଣି ନା? ମୋ ବୋଉ ବି ଉଠିକି ସକାଳୁ କେତେ କାମ ସାରିଲାଣି, ରଜନୀଗନ୍ଧା ଫୁଲ ଦୁଇଟା ହେଇଛି, ବାଇଗଣ ହେଇଛି। ହଁ ରଜନୀଗନ୍ଧା ଫୁଲ ଦୁଇଟା ନେଇଯିବ। ତ ଏପଟେ ଦେଖନ୍ତୁ ଲିଜାଙ୍କର ଏବେ ପୂଜା ଚାଲିଛି, ପୁରା ରେଡ଼ି ଯିବା ଏବେ। ଆମର ଭୋଗ କ୍ଷୀର ସବୁ ରେଡ଼ି ହେଇଛି, ତ ଏବେ ଯିବା, ଆସନ୍ତୁ ଯିବା। ଆମ ମୁଖ୍ୟ ଲୋକ ଯିବୁ ନା? ତ ଫାଇନାଲି ଆମେ ଦୁଇ ଜଣ ଏବେ ଚାଲିଲୁ ଆମ ଗାଁ ଶିବ ମନ୍ଦିର, ତ ଏବେ ଯାଇକି ପୂଜା କରିବୁ ତାପରେ ଆସିବୁ। ଲିପୁ ସକାଳୁ ସକାଳୁ କ'ଣ ଲେଟ୍ ହେଲା? ଥଣ୍ଡା ଲାଗୁଛି, ଗାଧଉନ
ଧରିକି ତ ଫାଇନାଲ ଏବେ ଆମର ପୂଜା ସରିଗଲା, ତ ଏବେ ଲିଜା ଆସିକି ଘରେ ଏବେ ପହଞ୍ଚି ସାରିଛନ୍ତି। ଆଉ ଗୋଟେ ଜାଣିଥିଲା ଭୁଲି ଗଲା, ଜାଣିଲା ମଲ୍ଲି ଫୁଲ ନେଇପାରିଲିନି। ହଁ ଗୋଟେ ବାଣ୍ଟିଦେବ ଭୋଗ ନେଇକି, ସେଠି କେହି ପିଲା ନଥିଲେ। ବାପା ପଳେଇଲେଣି।